ଗୁଳିକାଣ୍ଡକୁ ବିତିଛି 16 ବର୍ଷ। ହେଲେ ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ଭଗବାନ ସ୍ୱୟଙ୍କ ମା ସିନି ସୟ କହିଛନ୍ତି, ପୁଅର କଟା ପାପୁଲି ଏଯାଏ ମିଳିନାହିଁ, ଯାହା ତାଙ୍କୁ ମର୍ମାହତ କରିଛି। ତଥାପି ସେ ଅପେକ୍ଷା କରି ବସିଛନ୍ତି। ଆମ ଶହୀଦମାନଙ୍କର ଶ୍ରଦ୍ଧାଞ୍ଜଳିର କାର୍ଯ୍ୟକ୍ରମ, ତେଣୁ ଯେଉଁ ଭାଇ ଭଉଣୀମାନେ ଆସିଲେ ସେମାନଙ୍କୁ ତ ଆମେ ଏଠି ଷ୍ଟ୍ରିକ୍ଟଲି ମନା କରିହେବ ନାହିଁ। ତେଣୁ ଯଦି କିଛି ଅଧିକ ହେଇଯାଇଛନ୍ତି, ତେଣୁ ଆମେ ସମସ୍ତଙ୍କ ତରଫରୁ ଆମେ ତାଙ୍କୁ ମଧ୍ୟ ନିବେଦନ କରିବୁ କି ସେଥିପ୍ରତି ବିଶେଷ ଧ୍ୟାନ ନ ଦିଅନ୍ତୁ। ଟାଟା କମ୍ପାନୀ ପାଇଁ ଜମି ଅଧିଗ୍ରହଣ ପାଚେରୀ ନିର୍ମାଣକୁ ବିରୋଧ କରି 2006 ଜାନୁଆରୀ 2 ତାରିଖରେ ପୋଲିସଙ୍କ ସହିତ ଆଦିବାସୀଙ୍କ ସଂଘର୍ଷ ହୋଇଥିଲା। ଏଥିରେ 13 ଜଣ ନିରୀହ ଆଦିବାସୀ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ। ସେ ଅଭୁଲା ସ୍ମୃତିକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଜାନୁଆରୀ 2 ତାରିଖକୁ ଶହୀଦ ସ୍ମୃତି ଦିବସ ଭାବରେ ପାଳନ କରନ୍ତି ଏଠାକାର ସ୍ଥାନୀୟ ଆଦିବାସୀ। ବିସ୍ଥାପିତ ବିରୋଧୀ ଜନମଞ୍ଚ ଏକ ବିରାଟ ଶୋଭାଯାତ୍ରାରେ ଚମ୍ପା କୋଇଲଠାରୁ ବାହାରି ଆମ୍ବଗାଡ଼ିଆ ବୀରଭୂମି ପଡ଼ିଆଠାରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା ସହିତ ଅନୁଷ୍ଠିତ ହୋଇଥିଲା ସାଧାରଣ ସମାବେଶ। ତେବେ ଚଳିତ ବର୍ଷ କୋଭିଡ କଟକଣାକୁ ଆଖି ଆଗରେ ରଖି ଜନମଞ୍ଚ ପକ୍ଷରୁ ରାଲି ଓ ଆଦିବାସୀମାନଙ୍କ ପାରମ୍ପରିକ କାର୍ଯ୍ୟକ୍ରମକୁ କମ୍ କରାଯାଇଥିଲା। ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ବୀରଭୂମିରେ ପହଞ୍ଚିଥିଲେ। କୋଭିଡ କଟକଣା ଯୋଗୁଁ ଏମିତି କିଛି ତ ବିଶେଷ କିଛି ପ୍ରତିବର୍ଷ ଯେଉଁ ପ୍ରୋଗ୍ରାମ ହୁଏ କି ସଭାପୁଆ ସେଇଟା ତ ହଉନି, କେବଳ ଆଜି ଦିନରେ ସେଇଠି ଶ୍ରଦ୍ଧାଞ୍ଜଳି ଦେଇକି ଆମର ଆଜି ସାରିବୁ। ଅନ୍ୟପଟେ କଳିଙ୍ଗନଗର ଗୁଳିକାଣ୍ଡ ଘଟଣା 16 ବର୍ଷ ପରେ ମଧ୍ୟ କଟା ପାପୁଲିକୁ ଚିହ୍ନଟ କରିପାରିନାହାନ୍ତି ରାଜ୍ୟ ସରକାର। ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ଓଡ଼ିଶା ହାଇକୋର୍ଟ କଟା ପାପୁଲି ଚିହ୍ନଟ କରି ପାପୁଲି ଫେରସ୍ତ କରିନାହାନ୍ତି। ଆଇନଶୃଙ୍ଖଳା ଦୃଷ୍ଟିରୁ ଜଣେ ଡିଏସ୍ପି, ଜଣେ ଅତିରିକ୍ତ ଆରକ୍ଷୀ, ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, 2 ଜଣ ଇନ୍ସପେକ୍ଟର, 5 ଜଣ ସବ୍ ଇନ୍ସପେକ୍ଟର ଏବଂ ଏସ୍ଆଇ ମିଶି 25 ଜଣ, କନେଷ୍ଟବଳ 17 ଜଣ, 5 ପ୍ଲାଟୁନ୍ ପୋଲିସ ପୋଷ୍ଟ ଓ 40 ଜଣ ହୋମଗାର୍ଡଙ୍କୁ ମୁତୟନ କରାଯାଇଥିଲା। ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।